ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ବିଭିନ୍ନ ସ୍ଥାନରେ 10ରୁ 15 ଡିଗ୍ରୀ ଭିତରେ ରହୁଛି ପାରା। ଫୁଲବାଣୀରେ ଗତକାଲି ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ ଥିଲା 10 ଡିଗ୍ରୀ। ସେପରି କେନ୍ଦୁଝରଗଡ଼ରେ 9.4 ଏବଂ ବାଲେଶ୍ୱରରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 15ଟି ସ୍ଥାନରେ 15 ଡିଗ୍ରୀରୁ କମ୍ ରହିଛି ତାପମାତ୍ରା। ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାଘାତ ହେଉଥିବା ବେଳେ ପର୍ଯ୍ୟଟନ ସ୍ଥଳୀରେ ଭିଡ଼ ଜମିବାରେ ଲାଗିଛି। ପର୍ଯ୍ୟଟକମାନେ ଶୀତର ମଜା ନେବା ସହିତ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳିଛି। ମାଲକାନଗିରିରେ କେମିତି ରହିଛି ଶୀତର ପ୍ରଭାବ, ସେ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି। ମହେନ୍ଦ୍ର, ମାଲକାନଗିରିରେ ବର୍ତ୍ତମାନ ଶୀତର ପ୍ରକୋପ କେମିତି ରହିଛି, ପାରଦ କେତେ ରହିଛି ଏବଂ କେତେ ଲୋକ ଅସୁବିଧା ହଉଛନ୍ତି? ହଁ ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ପାରଦ କଥା କହିପାରିବା ତ ସର୍ବୋଚ୍ଚ ତାପମାତ୍ରା 22 ଡିଗ୍ରୀ ସେଲସିୟସ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ସେଲସିୟସ ରହିଛି। ଆଉ ଯୋଉ କହିବା ଯୋଉ ପର୍ଯ୍ୟଟନ ସ୍ଥଳୀରେ ଯୋଉ ଭିଡ ଜମି ରହୁଛି, ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ନିଶ୍ଚିତ ଭାବେ ଗୁରୁପ୍ରିୟାରେ ଲୋକ ଭିଡ ଜମୁଛି ଏବଂ ଯୋଉ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଉ ପର୍ଯ୍ୟଟନ ସ୍ଥଳୀ ଗୁଡିକ ରହିଛି ସେଠାରେ ମଧ୍ୟ ଏବେ ଭିଡ ଧୀରେ ଧୀରେ ଜମିବାକୁ ଲାଗିଲାଣି। କ୍ରମଶଃ ଶୀତ କମିଥିଲେ ମଧ୍ୟ କିନ୍ତୁ 13 ତାରିଖରୁ ଯାହା ବଢିବାର ଆଶଙ୍କା ଦେଖାଯାଉଛି, ତ ନିଶ୍ଚିତ ଭାବେ ଆଗକୁ ମଧ୍ୟ ଯୋଉଭଳି ଭାବେ ଶୀତର ପ୍ରଭାବ ବଢିବ ତ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ଭିଡ ଜମିବ ଏବଂ ଯୋଉ ସକାଳୁ ମର୍ଣ୍ଣିଂ ୱାର୍କ, ବ୍ୟାୟାମ ଆଦି କରି ଯୋଉ ଶୀତକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି ତାହା ନିଶ୍ଚିତ ଭାବରେ ଦିନକୁ ଦିନ ଲୋକଙ୍କ ସଂଖ୍ୟା ବଢିବାକୁ ଲାଗୁଛି। ମହେନ୍ଦ୍ର, ଯଦି କହିବା ତାହେଲେ ଶୀତ ଟିକେ ଯଦିଓ କମ ଅଛି, 13 ତାରିଖରୁ ବଢିବ ବୋଲି ଯାହା ପାଣିପାଗ ବିଭାଗ କହୁଛି, କିନ୍ତୁ ଯଦି ଶୀତ ବଢେ ତାହେଲେ ମାଲକାନଗିରି ଅଞ୍ଚଳର କେଉଁ କେଉଁ, ମାଲକାନଗିରି ଜିଲ୍ଲାର କେଉଁ କେଉଁ ଅଞ୍ଚଳର ଲୋକ ଅଧିକ ଅସୁବିଧାରେ ପଡିବେ? ହଁ, 13 ତାରିଖରୁ ଯଦି ଲକ୍ଷ୍ମୀ ନାରାୟଣ ଆମେ କହିପାରିବା ଯଦି ଶୀତର ଲହରୀ ବଢିବାକୁ ଲାଗେ, ପ୍ରଭାବ ଯଦି ଅଧିକ ଦେଖାଯାଏ ତ ପ୍ରଥମେ ବଣ୍ଡାଘାଟି ଏବଂ ଯୋଉ ଗୁରୁପ୍ରିୟା ସେତୁ ଅଛି ସ୍ୱାଭିମାନ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏଇ ଯୋଉ ଶୀତର ପ୍ରଭାବ ଅଧିକାଂଶ ଦେଖାଯିବ। କାରଣ ଗୁରୁପ୍ରିୟା ସେତୁ ପ୍ରବାହିତ ହେବା ଫଳରେ ସ୍ୱାଭିମାନ ଅଞ୍ଚଳରେ ଥଣ୍ଡାର ପ୍ରକୋପ ରହିଛି ତାହା ଧୀରେ ଧୀରେ ବଢୁଛି ଏବଂ ବଣ୍ଡାଘାଟି ତ ଆମେ ପୂର୍ବରୁ ବି ନିଶ୍ଚିତ କହିପାରିବା ଯାହାକି ଏକ ଜଙ୍ଗଲ ପୂର୍ଣ୍ଣ ଏରିଆରେ ଅଛି ଏବଂ ଯୋଉ ଜଙ୍ଗଲ ଭରପୁର ହୋଇ ବଣ୍ଡାଘାଟିରେ ରହିଛି, ତ ତେଣୁକରି ନିଶ୍ଚିତ ଭାବେ ଆମେ କହିପାରିବା ଯେ ବଣ୍ଡାଘାଟି ଏବଂ ଗୁରୁପ୍ରିୟା ପାଖରେ ପ୍ରବଳ ଶୀତ ବଢିବ। ଆଉ ନର୍ମ ଆଉ ଯୋଉ ବଳକା ବହୁତ ଜାଗା ଅଛି, ଯେଭଳି ଅଧିକାଂଶ ଯୋଉ ମାଥିଲି, ଖଇରପୁଟ, କରକଣ୍ଡା, ପଡିଆ ଅଧିକାଂଶ ଯୋଉ ବ୍ଲକ ରହିଛି ସେଠାରେ ଅଳ୍ପ ଅଳ୍ପ ଶୀତ ଦେଖାଯିବ। କିନ୍ତୁ 13 ତାରିଖ ବଢିବା ପରେ ହିଁ ଜଣା ପଡିବ ଯେ କୋଉଠି କୋଉଠି ଶୀତର ପ୍ରଭାବଟା ଅଧିକ ଦେଖାଯାଉଛି। ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମ ମାଲକାନଗିରି ପ୍ରତିନିଧି ସୂଚନା ଦଉଥିଲେ ଯେ ମାଲକାନଗିରିରେ ପାରଦ ବର୍ତ୍ତମାନ ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ଯଦି କହିବା ତାହେଲେ ଶୀତ ଟିକେ କମ ରହିଛି, କିନ୍ତୁ 13 ତାରିଖ ପରେ ହୁଏତ ଶୀତର ପରିମାଣ ବଢିପାରେ ଏବଂ ଲୋକମାନେ ମଧ୍ୟ ଶୀତର ମଜା ନେଉଛନ୍ତି। ଆଉ କିଛି ଅଞ୍ଚଳରେ ମଧ୍ୟ ଲୋକମାନେ ଶୀତ ଯୋଗୁଁ ହଇରାଣ ହରକତ ହେଉଛନ୍ତି।